बाबूशान नारे मामला प्रतिहार करे पत्नी तृप्ति शतपथी खारवलीनगर थाना रे मामला को तृप्ति शतपथी प्रतिहार करने जमापड़ मामला प्रतिहार करने बाबूशान परिवार बा पारिवारिक बंधु रवि मिश्र सूचना देते समाधान बाट बाहर रवि मिश्र सूचना खूब शीघ्र समाधान हो डेरी नहीं तृप्ति देखा एतला प्रत्याहार कर बाट बाहर कि संपूर्ण हाँ प्रत्याहार करेंगे सुधा प्रत्याहार हम बहुत जल्दी बहुत जल्दी आज जन्मदिन कार्यक्रम कौन रही बाबूशान जन्मदिन कार्यक्रम जन्मदिन हम तो खूब शीघ्र मामला प्रत्याहार करे तृप्ति शतपथी अर्थात समाधान बाट बाहरी पारे ए आशंका करा जाउछि। दीर्घ दिन धरी विवाद लागि रहितबा बाबूशान तृप्ति प्रकृति विवाद भितर वर्तमान समाधान बाट बाहरी पाने सूचना पहुंचुछि एवं ये सूचना देछन्दि तांकर पारिवारिक बंधु रवि मिश्र अर्थात समाधान किछि बाट बाहरी पाने सूचना आसी पहुंचुछि। बाबूशान नारे पूर्वरु मामला देथिले बा मामला करथिले मामला रुजु होइथिला तृप्ति शतपथी मामला देते परवर्ती समय खारवलनगर थाना रे मामला को तृप्ति शतपथी प्रत्याहार करने जमापड़ मामला प्रत्याहार करने बाबूशान पारिवारिक बंधु रवि मिश्र सूचना देते आज थाना रे हाजर होते अभिनेता बाबूशान महांति तृप्ति अभियोग आधार में पुलिस नोटिस कर यापर से आज थाना हाजर होते पुलिस बयान रेकर्ड कर थाना बाहर पर गणमाध्यम प्रतिनिधि को कौन से प्रतिक्रिया न दे फेरी जा बाबूशान मां अपराजिता महांती एवं सहयोगी थाना को आसते बाबूशान को पचराउचरा नहीं थाना अधिकारी सूचना देते नोटिस मुताबक बाबूशान थाना को आसी पुलिस ने कहते बाबूशान तदंत में पूरा सहयोग कर स्टार घर खड़ी दुईट मामला नहीं पचराउचरा कर आज बाबूशान महांती थाना रे पहुंची थिले सहित माँ अपराजिता महांती दूर संपर्कीय रवि मिश्र से भी पहुंची थिले किंतु एटा गोटे पारिवारिक समस्या और सेमाने प्रतिष्ठित फैमिली सेमाने जानिचंती परिवार पई कोटा मंगल हबो सेटा सेमाने करिवे बाकी आमर केस रो तदंत चालू रही केस रो समस्त दिग को आम अनुशीलन कर सारापर जहाँ आईन तो आवश्यक हम कि संभव हम से पुलिस कर दीर्घ दिन धरी लागि रहितबा बाबूशान प्रकृति तृप्ति ए विवाद रे वर्तमान समाधान बाट बाहरी पारे आशंका करा जाउछि एवं खूब शीघ्र समाधान हेबो बोली जहाँ सूचना देछंती तांकर जे पारिवारिक बंधु रहिछंती अर्थात तांकर घनिष्ठ सहयोगी जे रहिछंती रवि मिश्र एने सूचना देछंती एवं ए बाबद्र अधिक सूचना पाए मो सहित न्यूज रूम रो सहयोगी रोशन रथ जोड़े रहिछंती। रोशन ये जो विवाद लागि रहितला दीर्घ दिन धरी आमे देखुथुलु ये विवाद भितरे वर्तमान पुनच्छेद पड़ियो बोली आशंका करा जाउछि निश्चित भाव में माधुरी देखो जो भाई भाव में बिवाद लगी रही है एवं बिवाद भितर गोटेपटे आज जदि देखिए आज बाबूशान जन्मदिन अंपटे आज थाना हाजर हाबाक पड़ी और थाना रे जो दुईट मामला दायर होता खारवेलनगर थाना रे से मामला आधार में जेरा कर पुलिस पखापाखि गोटे घंटा समय धरी पुलिस जेरा कर उभय मामला को आधार कर पुलिस जेरा कर विभिन्न प्रश्न पचार तृप्ति सहित संपर्क में फाट कहीं प्रकृति संपर्क सहित कौन संपर्क से सब जिनसर पुलिस पचार विभिन्न प्रश्न पचार बाबूशान को किंतु यारी भितर गोटे बड़ बयान आसी बाबूशान पारिवारिक बंधु रही रवि मिश्र से गणमाध्यम आगे प्रतिक्रिया रखिंट तृप्ति मामला प्रत्याहर करेंगे अर्थात क्योंठी ना क्योंठी ए मामलार आपोस बुझाणा मध्यम समाधान होगा जाऊँगी। गत काली जदि आप जानते रवि मिश्र ही बाबूशान पर तरफ मध्यस्थी भाव में तृप्ति घर को जाते गोटाए घंटा धरी तृप्ति पर आलोचना होता तृप्ति सहित से आलोचना करते तृप्ति
ତୃପ୍ତିଙ୍କ ବାପା ଲଳିତ ଶତପଥୀଙ୍କ ସହିତ ସେ ଆଲୋଚନା କରିଥିଲେ ଏବଂ ଯେ ତୃପ୍ତିଙ୍କ ମାଉସୀ ସେ ମଧ୍ୟ ସେଠାରେ ପ୍ରେଜେଣ୍ଟ ଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏସବୁ ଭିତରେ ସେ ଗଣମାଧ୍ୟମ ଆଗରେ ଯାହା କହିଥିଲେ ଖୁବ୍ ଶୀଘ୍ର ଏ ମାମଲାର ସମାଧାନ ହେବ ଆଜି ନହେଲେ ବି କମ୍ ଦିନ ଭିତରେ ସମାଧାନ ହେବ ଉଭୟ ପରିବାର ଏକାଠି ହେବେ ଏବଂ ବାବୁସାନ ଏବଂ ତାଙ୍କ ପତ୍ନୀ ମଧ୍ୟ ଏକାଠି ହେବେ ତେଣୁ କେଉଁଠି ନା କେଉଁଠି ଥାନାକୁ ମାମଲା ଯାଇଛି ସତ କିନ୍ତୁ ଏଇ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ଖୁବ୍ କମ୍ ଦିନ ଭିତରେ ହୁଏତ ଆପୋଷ ବୁଝାମଣା ମାଧ୍ୟମରେ ଏ ଯେଉଁ ମାମଲା ହେଇଛି ଉଭୟଙ୍କ ଭିତରେ ଯେଉଁ ବିବାଦ ସୃଷ୍ଟି ହେଇଛି ଏ ବିବାଦର ସମାଧାନ ବାହାରିପାରେ ଏବଂ ଯାହାର ପ୍ରତିକ୍ରିୟା ଆଜି ତାଙ୍କର ପାରିବାରିକ ବନ୍ଧୁ ରବି ମିଶ୍ର ଦେଇଛନ୍ତି ହୁଏତ ବାବୁସାନ ଆଜି ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି କିମ୍ବା ତାଙ୍କର ଯେଉଁ ଯିଏ ମା ରହିଛନ୍ତି ଅପରାଜିତା ସେ ମଧ୍ୟ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ରଖିନାହାନ୍ତି କିନ୍ତୁ ବାବୁସାନ ଗୋଟେ ଜିନିଷ କହିଥିଲେ ଯେ ତାଙ୍କର ଜନ୍ମଦିନ ଥିଲା ଏବଂ ଜନ୍ମଦିନରେ ତାଙ୍କ ପତ୍ନୀ ପ୍ରଥମେ ଫୋନ୍ କଲ୍ କରିଥିଲେ ଏବଂ ଜନ୍ମଦିନର ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ତେଣୁ ଏସବୁ ଭିତରେ କେଉଁଠି ନା କେଉଁଠି ଏ କଥା ସ୍ପଷ୍ଟ ହେଇଛି ଯେ ପତି ପତ୍ନୀ ଉଭୟ କଥା ହେଉଛନ୍ତି ଫୋନ୍ରେ ଏବଂ ଯଦି ତୃପ୍ତି ଯେଉଁ ମାମଲାଟି ଦାୟର କରିଛନ୍ତି ତାହା ଯଦି ସେ ୱିଡ୍ର କରୁ ନେଇଯାଉଛନ୍ତି ଥାନାରୁ ତେବେ ଉଭୟଙ୍କ ଭିତରେ ଯେଉଁ ବିବାଦ ହେଇଛି ସେ ବିବାଦ କେଉଁଠି ନା କେଉଁଠି ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହେଇଯିବ ଓକେ ରୋଶନ ଥମିପାରେ ଇଏ କଥା କୁହାଯାଉଛି ବା ସମାଧାନର ବାଟ ବାହାରିପାରେ ବୋଲି ଆଶା ଆଶଙ୍କା କରାଯାଉଛି କିନ୍ତୁ ରୋଶନ ଆଉ ଗୋଟେ କଥା ଆସୁଛି ବାରମ୍ବାର ଆମେ ଦେଖିଛୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବା ହଁ କହୁଛନ୍ତି କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଅଭିନେତା ବାବୁସାନ ପ୍ରକୃତରେ କାରଣ କ'ଣ ଏପରିକି କୁହାଯାଇଥିଲା ଯେହେତୁ ଆଜି ତାଙ୍କର ଜନ୍ମଦିନ ରହିଛି ସେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ସହିତ ମଧ୍ୟ ବର୍ଥଡେ ସେଲିବ୍ରେଟ୍ କରିବେ ବୋଲି ମଧ୍ୟ କହିଥିଲେ କିନ୍ତୁ କୌଣସି ପ୍ରତିକ୍ରିୟା ଏବେ ସୁଦ୍ଧା ହସ୍ତଗତ ହୋଇପାରିନି ଦେଖନ୍ତୁ ନିଶ୍ଚିତ ଭାବରେ ବାବୁସାନଙ୍କୁ ପୋଲିସ କେବେ ଡାକିବ ତାହା ଅପେକ୍ଷା ଥିଲା କିନ୍ତୁ ଆଜି ଯେତେବେଳେ ତାଙ୍କ ଜନ୍ମଦିନ ଥିଲା ଏବଂ ସେ ଏହା ବି ପ୍ରତିକ୍ରିୟା ରଖିଥିଲେ ଯେ ଜନ୍ମଦିନରେ ସେ ତାଙ୍କ ପତ୍ନୀ ଏବଂ ପୁଅଙ୍କ ସହିତ ଜନ୍ମଦିନ ସେଲିବ୍ରେଟ୍ କରିବେ ତାଙ୍କ ପତ୍ନୀଙ୍କ ଘରକୁ ଯିବେ ତାଙ୍କ ବାପାଙ୍କ ଘରକୁ ତାଙ୍କ ଶ୍ୱଶୁର ଘରକୁ ଯିବେ ତେଣୁ ଏହାରି ଭିତରେ ପୋଲିସ ତାଙ୍କୁ ଥାନାରେ ହାଜର ହେବା ପାଇଁ କହିଥିଲା ଏବଂ ସେ ମଧ୍ୟ ଥାନାରେ ହାଜର ହୋଇଥିଲେ ଯାହା ପୋଲିସ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି ଯେ ବାବୁସାନ ପୋଲିସକୁ ସମ୍ପୂର୍ଣ୍ଣ ଭାବରେ କୋପରେଟ୍ କରିଛନ୍ତି ଏବଂ ତଦନ୍ତରେ କିଭଳି ଭାବରେ ସହାୟକ ହେବ ସେଥିପାଇଁ ମଧ୍ୟ ବାବୁସାନ ସବୁ ପ୍ରକାର ସହଯୋଗ କରିଛନ୍ତି କିନ୍ତୁ ଗତକାଲି ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ ଆଜି ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଥାନାରେ ହାଜର ହେବା ପରେ ପୋଲିସକୁ ବୟାନ ଦେଇସାରିବା ପରେ ସେ ଗଣମାଧ୍ୟମ ଆଗରେ ବୟାନ ରଖିବେ ଏବଂ ସବୁ ଜିନିଷ ଯେଉଁ ବିବାଦ ସୃଷ୍ଟି ହେଇଛି ଯେଉଁ କଲ୍ ରେକର୍ଡ ଭାଇରାଲ୍ ହେଉଛି ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କର ଏବଂ ସେଦିନ କ'ଣ ଘଟିଥିଲା କାହିଁକି ଏ ବିବାଦ ଉପୁଜିଥିଲା ଏ ଯେଉଁ CCTV ଫୁଟେଜ୍ ଆସୁଛି ଯେ ଚେନ୍ନାଇରେ ଗୋଟେ ହୋଟେଲର ଗୋଟେ ରୁମ୍ରେ ବାବୁସାନ ରହୁଛନ୍ତି ପ୍ରକୃତି ମିଶ୍ର ମଧ୍ୟ ସେଇ ରୁମ୍ରେ ରହୁଛନ୍ତି ପ୍ରକୃତି ମିଶ୍ରଙ୍କ ମା ବାପା ସେଠାକୁ ଯାଉଛନ୍ତି ପ୍ରକୃତି ମିଶ୍ରଙ୍କୁ ସେଠୁ ଟାଣିକି ଆଣୁଛନ୍ତି ଏଭଳି ଅନେକ କ୍ୱେଶ୍ଚିନ୍ ରହିଛି ଯେଉଁ କ୍ୱେଶ୍ଚିନ୍ର ଉତ୍ତର କେବଳ ବାବୁସାନ ହିଁ ଦେଇପାରିବେ ପ୍ରକୃତି ମିଶ୍ର ମଧ୍ୟ ଆପଣ ଜାଣିଥିବେ ଯେ ଗତକାଲି ସେ ଛାତ ଉପରକୁ ଆସିଥିଲେ ଯେତେବେଳେ ଗଣମାଧ୍ୟମର କର୍ମଚାରୀମାନେ ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ସେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କେବଳ ଗୋଟେ ପଦ କହିଥିଲେ କିନ୍ତୁ ଯେଉଁ ବିବାଦ ଏବଂ ଅନ୍ୟ ଯେଉଁ ସବୁ ଘଟଣା ଘଟିଛି ତାକୁ ନେଇ କୌଣସି ପ୍ରତିକ୍ରିୟା ରଖିନଥିଲେ ତେଣୁ ଯେପର୍ଯ୍ୟନ୍ତ ବାବୁସାନ ପ୍ରତିକ୍ରିୟା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ପ୍ରକୃତରେ ଏ ବିବାଦ ପଛର ରହସ୍ୟ କ'ଣ କାରଣ କ'ଣ ଏବଂ ବିବାଦ କେମିତି ତୁଟିବ ପ୍ରକୃତରେ ଭୁଲ କାହାର ତାହାର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଯାସ ବାହାରିପାରିବନି ଏବଂ ସ୍ପଷ୍ଟ ସୂଚନା ମିଳିପାରିବନି ହୁଏତ ଆମେ ଆଶା କରିବୁ ଯେ ଆଜି ଅପରାଜିତା ମହାନ୍ତି ଯେ ବାବୁସାନଙ୍କର ମା ରହିଛନ୍ତି ସେ ମଧ୍ୟ ଥାନାରେ କହିଥିଲେ ଯେ ଆମେ ଘରକୁ ଯିବା ପରେ ମୁଁ ପ୍ରତିକ୍ରିୟା ରଖିବି ସବୁ ଜିନିଷ ସ୍ପଷ୍ଟ କରିବି ତେଣୁ ହୁଏତ ଆଜି ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିପାରନ୍ତି ଯଦି ପ୍ରତିକ୍ରିୟା ରଖିବେ ସବୁ ଜିନିଷ ସ୍ପଷ୍ଟ ହେବ ଯେ ବାସ୍ତବରେ ଏ ବିବାଦ କାହିଁକି ଉପୁଜିଥିଲା ଏବଂ ଏହାର ସମାଧାନର ରାସ୍ତା କିଭଳି ବାହାରିବ ବିଲକୁଲ ରୋଶନ ଅପେକ୍ଷା ରହିବ ଯେ ପ୍ରତିକ୍ରିୟାକୁ କାରଣ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ କେମିତି ଏ ଘଟଣାର ସମାଧାନ ହେବ ବା ଏ ବିବାଦର କେମିତି ସମାଧାନ ହେବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିବ ଯେ ତାଙ୍କ ପ୍ରତିକ୍ରିୟା ଉପରେ ବହୁତ ବହୁତ ଧନ୍ୟବାଦ ରୋଶନ ଆପଣଙ୍କର ତମାମ ସୂଚନା ପାଇଁ